ଆସିବା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ ତିନି ମାସ ଦିଆଯିବ ମାଗଣା ଚାଉଳ। ଏନେଇ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା 2.92 ଲକ୍ଷ ପରିବାରର 9.05 ଲକ୍ଷ ହିତାଧିକାରୀ ଉପକାର ପାଇବେ। ଅକ୍ଟୋବର ନଭେମ୍ବର ଡିସେମ୍ବର 2022 ଏହି ତିନି ମାସ ପାଇଁ ହିତାଧିକାରୀମାନେ ଏନ୍ଏଫ୍ଏସ୍ଏ ହିତାଧିକାରୀମାନଙ୍କ ପରି ମୁଣ୍ଡପିଛା ମାସକୁ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ମାଗଣାରେ ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର 49 କୋଟି ଟଙ୍କା ଖର୍ଚ୍ଚ କରି 13,575 ମେଟ୍ରିକ୍ ଟନ୍ ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେବେ। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ ତିନି ମାସ ମାଗଣା ଚାଉଳ ଯୋଗାଇ ଦିଆଯିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ମହେଶ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଦେଖନ୍ତୁ, ଯେଉଁମାନେ ରାଜ୍ୟ ସରକାର ଯେତେବେଳେ ଯେଉଁମାନେ ଏନ୍ଏଫ୍ଏସ୍ଏ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରୁ ଯେଉଁମାନେ ବାଦ ପଡିଥିଲେ ସେମାନଙ୍କୁ ଏଇ ଯୋଉ ଖାଦ୍ୟ ଶସ୍ୟ ଯୋଗାଇ ଦେବା ପାଇଁ ନିଜସ୍ୱ ଗୋଟେ ବ୍ୟବସ୍ଥା କରିଥିଲେ। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଭାବେ ସେମାନଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ସେଇ ଆଧାରରେ ସେମାନଙ୍କୁ ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉଥିଲା। ଏବଂ ଏଇ ଯୋଉ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଯୋଉମାନେ ସେମାନଙ୍କୁ ତିନି ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ଯୋଗାଇ ଦେବା ନେଇକି ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହାଦ୍ୱାରା 2,92,000 ପରିବାରର ପାଖାପାଖି 9,05,000 ହିତାଧିକାରୀ ଏହା ଉପକାର ପାଇବେ, ଉପକୃତ ହେବେ। ଏବଂ ଅକ୍ଟୋବର ନଭେମ୍ବର ଏବଂ ଡିସେମ୍ବର ଏଇ ତିନି ମାସ ପାଇଁକି ଚାଉଳ ଖାଦ୍ୟ ଶସ୍ୟ ଦିଆଯିବ। ଏବଂ ଏଇ ଯୋଉ ତିନି ମାସ ପାଇଁକି ହିତାଧିକାରୀମାନେ ଏନ୍ଏଫ୍ଏସ୍ ହିତାଧିକାରୀମାନଙ୍କ ଭଳି ମୁଣ୍ଡ ପିଛା ମାସକୁ 5 କେଜି ଲେଖା ଅତିରିକ୍ତ ଚାଉଳ ମାଗଣାରେ ପାଇପାରିବେ। ଏବଂ ଏଥିପାଇଁ ଯଦି ଆପଣ ଦେଖିବେ ଯେ ରାଜ୍ୟ ସରକାର ପାଖାପାଖି 50 କୋଟି ଟଙ୍କା ଖର୍ଚ୍ଚ କରିକି 13,575 ମେଟ୍ରିକ୍ ଟନ୍ ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେବେ। ଏବଂ ଏଇ ଯୋଉ ହିତାଧିକାରୀ ଯୋଉମାନେ ରହିଛନ୍ତି ସେମାନେ ଏନ୍ଏଫ୍ଏସ୍ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯୋଉଭଳି ଭାବରେ ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉଛି ସେହି ହିସାବରେ ଏ ଯୋଉ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଯୋଉମାନେ ରହିଛନ୍ତି ସେମାନଙ୍କୁ ଅତିରିକ୍ତ 5 କେଜି ଲେଖା 5 କେଜି ଲେଖା ଚାଉଳ ମିଳିବ। ଏବଂ ଏଥିପାଇଁ ରାଜ୍ୟ ରାଜକୋଷରୁ 49 କୋଟି ଟଙ୍କା ପାଖାପାଖି ବ୍ୟୟ କରିବେ। ଏବଂ ଏଥିପାଇଁ ଯୋଉ ଚାଉଳ 13,575 ମେଟ୍ରିକ୍ ଟନ୍ ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ, କାରଣ ରାଜ୍ୟ ଆପଣ ଜାଣିଛନ୍ତି ଏକ ବଳକା ଖାଦ୍ୟ ଶସ୍ୟ ରାଜ୍ୟ ଭିତରେ ଓଡ଼ିଶା ମାନେ ପରିଗଣିତ ହେଉଛି। ଏବଂ ଯୋଉ ଲକ୍ଷ୍ୟ ରହିଛି ସରକାରଙ୍କର ଯେ କେହି ଯେମିତି ବିନା ଅନାହାରରେ କେହି ରହିବେ ନାହିଁ, ତାକୁ ଲକ୍ଷ୍ୟ ରଖିଛି। ଏଇ ଯୋଉ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ପ୍ରକ୍ରିୟା, ବଣ୍ଟନ ପ୍ରକ୍ରିୟାକୁ ପୁରା ବ୍ୟାପକ କରାଯାଇଛି। ଏବଂ ଏ ନେଇକି ପୁରା ଯୋଉମାନେ ଚିହ୍ନଟ କରାଯାଇଛି, ଯୋଉମାନେ ଏନ୍ଏଫ୍ଏସ୍ଏ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରୁ ଯେଉଁମାନେ ବାଦ ପଡିଥିଲେ ସେମାନଙ୍କୁ ରାଜ୍ୟ ସରକାର 2017 ମସିହାରେ ସେମାନଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଭାବେ ଚିହ୍ନଟ କରାଗଲା। ଏବଂ ଠିକ ଜାତୀୟ ଖାଦ୍ୟ ସୁରକ୍ଷା ସୁରକ୍ଷା ଏବଂ ସମାନ ଉପକାର ଏନ୍ଏଫ୍ଏସ୍ଏ ଅନ୍ତର୍ଗତ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କ ପରି ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମଧ୍ୟ ତିନି ମାସ ମାଗଣା ଚାଉଳ ଦିଆଯିବ। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା।